ଓ ସଂସ୍କୃତିକୁ ସମ୍ମାନ ଦେବା ଲକ୍ଷ୍ୟରେ ଆୟୋଜିତ ହୋଇଯାଇଛି ଅଷ୍ଟାଦଶତମ ଖଡ଼ିଆଳ ମହୋତ୍ସବ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଚିତ୍ତାକର୍ଷକ ଫ୍ୟାସନ ଶୋ। ଜୁନିୟର ଓ ସିନିୟର ଆଦି ଦୁଇଟି ବର୍ଗରେ ଆୟୋଜିତ ଏହି ଫ୍ୟାସନ ଶୋରେ ସମୁଦାୟ 83 ଜଣ ପ୍ରତିଭାଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ପ୍ରତିଭାଗୀ ପାରମ୍ପରିକ ବେଶଭୂଷା ସାଙ୍ଗକୁ ନାନା ପ୍ରକାର ଅଳଙ୍କାର ପରିଧାନ କରି ମଞ୍ଚ ଉପରେ କରିଛନ୍ତି ରାମ୍ପ ୱାକ୍। ଆକର୍ଷଣୀୟ ବେଶ ପରିପାଟୀ ସହିତ ସେମାନଙ୍କର ସୁନ୍ଦର ଚାଲି ଓ ଠାଣି କିଣିନେଇଛି ଦର୍ଶକଙ୍କ ହୃଦୟ। କୁନି ଓ କିଶୋର ଅଂଶଗ୍ରହଣକାରୀଙ୍କ ଉତ୍ସାହ କାର୍ଯ୍ୟକ୍ରମକୁ ମୂଲ୍ୟ ଯୋଗ କରାଇଛି। ସିତୁଆ ସନ୍ଧ୍ୟାର ପରିବେଶରେ ଉଷ୍ମତା ଭରିଛି ଏହି ଫ୍ୟାସନ ଶୋ। ପ୍ରଥମ କରି ଖରିଆର ମହୋତ୍ସବରେ ଫ୍ୟାସନ ଶୋକୁ ପସନ୍ଦ କରିଛନ୍ତି କଳାକାର ଓ ଦର୍ଶକ। ଖରିଆର ମହୋତ୍ସବ ଏଇଟା 2024 ହେଉଛି ଫାର୍ଷ୍ଟ ଟାଇମ୍ ଇନ ଫ୍ୟାସନ ଶୋ ହେଲା, ରେମ୍ପ ଶୋ ହେଲା। ଜୁନିୟର ସିନିୟର ଦୁଇ ଲେଭେଲ୍ର ହେଇଛି। ଆମ ସିନିୟର ଲେଭେଲ୍ରେ ଏବେ ରେମ୍ପ ଶୋ ଚାଲିକିରି ଆସୁଛେ। ଆମର ପରମ୍ପରା ଆମର ସଂସ୍କୃତିକେ ଦେଖାବାର ଲାଗି ଆମକୁ ମକା ମିଳୁଛେ। ଏମିତି ଆଗକେ ବି ଆଉ ହଉଥାଉ ବୋଲି ମା ସମଲେଇ ପାଖେ ଆମର ପ୍ରାର୍ଥନା ଅଛେ। ଆମର ଖରିଆର ମହୋତ୍ସବରେ ଫାର୍ଷ୍ଟ ଟାଇମ୍ ଫ୍ୟାସନ ଶୋ ହେଉଛି ଆଉ ଆମେ ଏଥିରେ ପାର୍ଟିସିପେଟ୍ କରୁଛୁ। ଆମର ଯେଉଁ ଜାତି ପରମ୍ପରା ସବୁ ଅଛି, ସମସ୍ତ ଷ୍ଟେଟ୍ ଅଛି ଆମର ଇଣ୍ଡିଆରେ, ସେ ସମସ୍ତ ଯେଉଁ ଡ୍ରେସ୍ ମିନ୍ସ ଟ୍ରାଡ଼ିସନାଲ ଡ୍ରେସ୍ ସେତା ଉପରେ ଆମର ଫ୍ୟାସନ ଶୋ ହେଇଥିଲା। ଭିଡ଼ ତ ବହୁତ ଅଛେ ଏବେ, ଆଉ ଆମେ ବୋଲେ ଆମେ ଆମେ ଏଥିରେ ଯୋଗ ଦେଲୁ, ଆମକୁ ବହୁତ ଭଲ ଲାଗ୍ଲା। ଜୁନିୟରରେ 45 ଜଣ ପାର୍ଟିସିପେଣ୍ଟ ଏବଂ ସିନିୟରରେ ଆହୁରି 38 ଜଣ ପାର୍ଟିସିପେଣ୍ଟ ଅଛନ୍, ଯେନ୍ମାନେ କି ପାରମ୍ପରିକ ବେଶଭୂଷା ଦେଖିବେ। ଏଇଟା ଇତାର ଦ୍ୱାରା ଲୋକ ବହୁତ କିଛି ଶିଖୁଛନ୍, ଆମର ହଜି ଯାଇଥିବା ଯେ ଡ୍ରେସ୍ ତାଙ୍କର ବାଲ ଷ୍ଟାଇଲ ତାଙ୍କର ଅର୍ଣ୍ଣାମେଣ୍ଟ ଯେତିକି ଅଳଙ୍କାର ଯେତିକି ଅଛେ ତାଙ୍କର ଚାଲି ତାଙ୍କର ଠାଣି ମାଣି ଏସବୁକେ ନେଇକରି ରେମ୍ସ କରାଯାଇଛେ। ପାରମ୍ପରା ଆମର ପରମ୍ପରାକେ ଯେନ୍ତାକରି ଜୀବିତ ରଖମୁ ବୋଲି ବିଭିନ୍ନ ରାଜ୍ୟର ବେଶଭୂଷା ଓ ସଂସ୍କୃତି ପ୍ରତିଫଳିତ ହୋଇଛି ଏହି ଫ୍ୟାସନ ଶୋରେ। କିଏ ପଞ୍ଜାବୀ ତ କିଏ ମରାଠୀ ତ ଆଉ କିଏ ନିଜକୁ ସଜେଇଛି ସମ୍ବଲପୁରୀ ବେଶ ପୋଷାକରେ। ମଡେଲ କି ପେସାଦାର କଳାକାର ନହେଲେ ବି ଏହି କଳାକାରମାନେ ନିଜର ଦକ୍ଷତା ଓ ସୃଜନଶୀଳତାକୁ ନିଆରା ଭାବେ ପ୍ରଦର୍ଶିତ କରାଇ ଜିତିଛନ୍ତି ହୃଦୟ। ସଙ୍ଗୀତର ତାଳ ସହିତ ଜଣଙ୍କ ପରେ ଜଣେ ମଞ୍ଚ ଉପରକୁ ଆସି ରାମ୍ପ ୱାକ୍ କଲାବେଳେ ନିଖୁଣ ଅଭିନୟର ଛାପ ଛାଡ଼ି ଯାଉଛନ୍ତି। ପ୍ରଥମ କରି ଖରିଆର ମହୋତ୍ସବରେ ଫ୍ୟାସନ ଶୋ ହେଉଥିବାରୁ ପଡ଼ିଆରେ ଜମିଛି ପ୍ରବଳ ଭିଡ଼। ତେଣେ 18 ବର୍ଷରେ ପହଞ୍ଚିଥିବା ଏହି ମହୋତ୍ସବକୁ ଲୋକ ମହୋତ୍ସବ ବୋଲି କହିଛନ୍ତି କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜା। ଖଡ଼ିଆଳର କଳା ସଂସ୍କୃତି ସାହିତ୍ୟ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଏ ମହୋତ୍ସବ କରାଯାଉଛି ଏବଂ ଏହିଭଳି ମହୋତ୍ସବ ଓଡ଼ିଶାର ଅଲଗା ଟାଇପ୍ର ଗୋଟେ ନିଆରା। କାହିଁକି ଏ ମହୋତ୍ସବ ନିଜେ ନିଜେ ସମସ୍ତେ ଖଡ଼ିଆରବାସୀ ନିଜର ଉତ୍ସବ ବୋଲି ଏହା ଇତିରେ ସମସ୍ତେ ଏକ ଦୁସରାକୁ ସହଯୋଗ କରନ୍ତି। ପଇସାପତ୍ରରୁ ଆରମ୍ଭ କରି ପରିଶ୍ରମରୁ ତନ ମନ ଧନରୁ ସେମାନେ ସାହାଯ୍ୟ କରନ୍ତି। ପରମ୍ପରା ଓ ସଂସ୍କୃତିର ପ୍ରସାର ପାଇଁ ଆୟୋଜିତ ଖରିଆର ମହୋତ୍ସବରେ ନୂଆକରି ସ୍ଥାନୀୟ କୁନି କଳାକାର ଦକ୍ଷତା ଓ ସୃଜନଶୀଳତା ପ୍ରଦର୍ଶନ କରିବାର ପାଇଛନ୍ତି ସୁଯୋଗ। ଏହି ଧାରା ଆଗାମୀ ଦିନରେ ସୃଷ୍ଟି କରିବ ଅନେକ ନୂଆ କଳାକାର। ଖରିଆରୁ ଗଣେଶ ରଣା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।